ଆମର 75 ବର୍ଷ ଯେଉଁ ସ୍ୱାଧୀନତାର ପ୍ରାପ୍ତି ଅବସରରେ ମାନେ ଆସିଛି ଯେଉଁ ହର୍ ଘର୍ ତିରଙ୍ଗା, ସବୁ ଘରେ ଘରେ ଆମର ଜାତୀୟ ପତାକା ଲହରେଇବ, ସେଇ ଯେଉଁ ବାର୍ତ୍ତା ଆସିଛି, ସେଇ ପରିପ୍ରେକ୍ଷୀରେ ଆପଣ ଜାଣନ୍ତି ଯେ ପୁଲିସ କମିଶନର ପୁଲିସ ବସ୍ତି ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଚଲେଇଛି। ଆମର ସେ ବସ୍ତିକୁ ମିତ୍ର କାର୍ଯ୍ୟକ୍ରମ ହେଉ ବା ବସ୍ତିରେ ଅନ୍ୟ ସବୁ କାର୍ଯ୍ୟକ୍ରମ ହେଉ, ସେଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ଆମେ ଆଜି ବିଶେଷ କୃତଜ୍ଞ ପାରାଦୀପ ଫସ୍ଫେଟ୍ର ଆନୁକୂଲ୍ୟରେ ଆଜି ଆମେ ଏଇ ବସ୍ତିରେ ଜାତୀୟ ପତାକା ପହଞ୍ଚାଇବାର ଗୋଟେ ଯୋଜନା କରିଥିଲୁ। ଆଜି ସେଇ ଅବସରରେ ଆମର ଛୋଟ ମିଟିଂଟେ ହୋଇଥିଲା। ଆମର ଯେଉଁ ପାରାଦୀପ ଫସ୍ଫେଟ୍ ମାଧ୍ୟମରେ ଆଜି ଆମେ ପ୍ରତି ବସ୍ତିରେ ଯେଉଁ ପୁଲିସ ମିତ୍ର ଅଛନ୍ତି ତାଙ୍କ ହାତରେ ଜାତୀୟ ପତାକା ଟିକିଏ ଥମେଇ ଦେଲୁ, ଯେ ଆଗାମୀ ଦିନରେ ଯେଉଁ ଘର ଘର ତିରଙ୍ଗା ଯେଉଁ ରହିଛି ପ୍ରୋଗ୍ରାମ, ଆପଣ ଜାଣିଛନ୍ତି, ଉଦାହରଣ ସ୍ୱରୂପ ଆଜି ବି ଖବର ଆସିଛି ଯେ ମିଶନ ଶକ୍ତି ତରଫରୁ ବି ଆମର ବଣ୍ଟା ହେବ ଫ୍ରି ଜାତୀୟ ପତାକା। ସେମିତି ଆମେ ବସ୍ତିରେ ଜାତୀୟ ପତାକା ପହଞ୍ଚାଇବାର ଏଇଟା ଗୋଟେ ଉଦ୍ୟମ ଥିଲା, ଆଉ ସେଥିପାଇଁ ପାରାଦୀପ ଫସ୍ଫେଟ୍ ଆମକୁ ସହାୟତା କରିଥିବାରୁ ଆମେ ତା ପ୍ରତି କୃତଜ୍ଞ। ଆମର ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଚାଲିଛି, 75 ବର୍ଷ ସ୍ୱାଧୀନତା ଦିବସରେ ଯେଉଁ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ଭାରତ ସରକାର ଡିସାଇଡ଼ କରିଛନ୍ତି ହର ଘର ତିରଙ୍ଗା, ତ ସେଇ ହର ଘର ତିରଙ୍ଗାକୁ ପୁରା ସମସ୍ତଙ୍କ ଡୋରଷ୍ଟେପ୍ରେ ପହଞ୍ଚାଇବା ପାଇଁ ଆମେ ସେତେବେଳେ ଭାବିଲୁ ଯେ ପତକା ଆସିନା ଆମେ ସମସ୍ତେ ଡାକରା ହେଇଗଲା, କିନ୍ତୁ ପତକା ଆସିବ କେଉଁଠୁ? ଆମେ ସିନା ଧନୀ ବର୍ଗର ଲୋକ କିଣିଦେବେ, ତ ବାକି ଯେଉଁମାନେ ଯେଉଁ ସେଇମାନଙ୍କ ବି ତିରଙ୍ଗା ତାଙ୍କ ଘରେ ଲଗେଇବେ ନା, ତ ସେଇ ଉଦ୍ଦେଶ୍ୟକୁ ଆଖିଆ ରଖି ଆମେ କମିଶନର ପୁଲିସ ଜରିଆରେ ଭାବିଲୁ ଯେ ସମସ୍ତେ ଯେଉଁ ପୁଲିସ ମିତ୍ର ଅଛନ୍ତି, ବସ୍ତି ମିତ୍ର ଅଛନ୍ତି, ସେମାନଙ୍କ ଜରିଆରେ ଆମେ ସେଇ ଆହ୍ୱାନକୁ ସମସ୍ତଙ୍କ ଘରେ ପ୍ରତିପାଦିତ କରେଇବୁ ଏବଂ ପତକା ପହଞ୍ଚେଇବୁ। ଏଇଟା ଗୋଟେ ଭଲ ପତକା, ଖଦି ପତକା, ଭଲ ଉଚ୍ଚାରିଆ 3.5 ଫୁଟର ପତକା, ସମସ୍ତଙ୍କ ଘରେ ସମସ୍ତଙ୍କ ଇଏରେ ଲାଗିବ ବୋଲି ଆମେ ବ୍ୟବସ୍ଥା କରିଛୁ, ଆଉ ସେଇ ଅନୁସାରେ ଆଜି ଏଇ ଫଙ୍କସନ୍ଟି ଅନୁଷ୍ଠିତ ହେଲା ଏବଂ ଆମେ ପତକା ବାଣ୍ଟିବୁ।